ଇଏ ସେଇ ଡ୍ରାଇଭରଟା ଯିଏ ସବୁ କିଛି ଭୁଲିକି ସେବା ଯୋଗାଉଛନ୍ତି। କାହିଁକି ନା ଆମ ରାଜ୍ୟବାସୀ ହୁଅନ୍ତୁ, ଆମ ଦେଶବାସୀ ହୁଅନ୍ତୁ, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିଶ୍ଚିନ୍ତରେ ରୁହନ୍ତୁ। ଆଜି ବାଇଗଣ କିଲୋ 120 ଛୁଇଁଲାଣି, ଭେଣ୍ଡି 80 ଛୁଇଁଲାଣି, କାଲିକ ଭେଣ୍ଡି 800 ଛୁଇଁବାକୁ ସରକାର ଅପେକ୍ଷା କରିଛନ୍ତି। କାଲି ଗୋଟେ ଆମ୍ବୁଲାନ୍ସ ତେଲ ନଥିବ, ରୋଗୀକୁ ମୃତ୍ୟୁ ଘୋଷଣା କରିବ, ତାକୁ ସେୟାକୁ ଅପେକ୍ଷା କରିଛନ୍ତି କି ସରକାର? ନାଇଁ, ଆମ୍ବୁଲାନ୍ସରେ ଗୋଟେ ରୋଗୀକୁ ଉଠେଇ ପାରିବନି, ସେ ଦୁର୍ଦିନକୁ ଅପେକ୍ଷା କରିଛନ୍ତି କି ସରକାର? କାଲି ସକାଳେ ସ୍କୁଲକୁ ଛୁଆଟା ଯାଇପାରିବନି, ତା ଭବିଷ୍ୟତ ଅନ୍ଧାର ହେଇଯିବ, ସେଦିନକୁ ଅପେକ୍ଷା କରିଛନ୍ତି କି ସରକାର? ଜାଣିନାହାନ୍ତି, ଗୋଟେ ଡ୍ରାଇଭର ଯେତେବେଳେ ପୁରା ଚୁପଚାପ ରହିଯିବ, ସେତେବେଳେ ଆପଣଙ୍କର ଅଖ ଚକ ବି ଟାଇଟ୍ ହେଇଯିବ। କାରଣ ଏମାନଙ୍କ ଷ୍ଟେରିଂ ବୁଲିଲେ ଘଣ୍ଟା କଣ୍ଟା ବୁଲେ, ଆଉ ସମୟ ବଦଳେ, ଆଉ ସମୟ ଅନୁସାରେ ମଣିଷ ବଦଳେ। ଯେତେବେଳେ ଆଙ୍କ ଷ୍ଟେରିଂ ବଦଳିବ ବା ଆଙ୍କ ଷ୍ଟେରିଂ ଫୁଲଷ୍ଟପ୍ ମାରିବ ବା ଅଟକିବ, ସେତେବେଳେ ମନେ ରଖିଥାନ୍ତୁ, ଘଣ୍ଟା କଣ୍ଟା ସେଇଠି ଅଟକି ଯିବ, ସମୟ ସେଇଠି କବାଟ ବନ୍ଦ କରିବ। ଆଉ ସେତେବେଳେ ସମସ୍ତେ ଦୁର୍ଦିନର ଆଉ ଦୁଶ୍ଚିନ୍ତାରେ ଗତି କରିବେ କି ରାତି ପାଇଲେ କଣ ଖାଇବା, ରାତି ପାଇଲେ କେମିତି ଯିବା, ଆଉ ରାତି ପାଇଲେ ହସ୍ପିଟାଲ ପାଖରେ କେମିତି ପହଞ୍ଚିବା। ଏ ଦୁଃଖ ନ ଆସୁ, ଏ ସମୟ ନ ଆସୁ, ତା ପୂର୍ବରୁ ସରକାର ତ୍ୱରିତ ପଦକ୍ଷେପ ନେବା ଦରକାର।